ଏହା କରିବା ଦ୍ୱାରା ଅଙ୍ଗନବାଡ଼ିର ଭୟ ପିଲାମାନଙ୍କ ମନରୁ ଦୂର ହୋଇଯିବ ଏବଂ ଅଙ୍ଗନବାଡ଼ି ବାଳଶ୍ରମକୁ ଯିବାକୁ ଆଗ୍ରହ ବଢିବ ପିଲାମାନଙ୍କ ଶୋଇବା ଏବଂ ଉଠିବାର ସମୟ ସ୍ଥିର କରନ୍ତୁ ଏହା କରିବା ଦ୍ୱାରା ପିଲା କମ୍ ନିଦ ଯୋଗୁଁ ଅସ୍ଥିରତା ଅନୁଭବ କରିବେ ନାହିଁ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଶୌଚାଳୟକୁ ଯିବା ଅଭ୍ୟାସରେ ପରିଣତ କରନ୍ତୁ ଯାହାଫଳରେ ଅନ୍ୟ ପିଲାମାନଙ୍କ ସାମ୍ନାରେ ତାର ପରିହାସ ନ ହେଉ ପିଲାମାନଙ୍କୁ ସେମାନଙ୍କର ସ୍ୱଚ୍ଛତା ବିଷୟରେ ସୂଚନା ଦିଅନ୍ତୁ ଏବଂ ସେମାନଙ୍କୁ ଭଲ ଅଭ୍ୟାସ ବିଷୟରେ କୁହନ୍ତୁ ଯେପରିକି ସେମାନଙ୍କୁ ସବୁବେଳେ ଦାନ୍ତ ଘଷିବା ଗାଧୋଇବା ଏବଂ ପରିଷ୍କାର ପୋଷାକ ପିନ୍ଧିବା ଖାଇବା ପୂର୍ବରୁ ଏବଂ ପରେ ହାତ ସଫା କରିବା ଇତ୍ୟାଦି ପିଲାମାନେ ବଡ଼ମାନଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ଅନୁସରଣ କରିବା ଅଭ୍ୟାସ କରନ୍ତୁ ଆହୁରି ମଧ୍ୟ ସାଙ୍ଗମାନଙ୍କ ସହିତ ମିଳିମିଶି ରହିବା ଝଗଡ଼ା ନ କରିବା ଜିନିଷ ରଖିବା ଖେଳନାକୁ ସଠିକ ସ୍ଥାନରେ ରଖିବା ଇତ୍ୟାଦି ଧୀରେ ଧୀରେ ପିଲାମାନଙ୍କୁ ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ବିଷୟରେ ମଧ୍ୟ ସୂଚନା ଦେବା ଆରମ୍ଭ କରନ୍ତୁ ଯଦି ପିଲାର କୌଣସି ଜିନିଷରେ ଆଲର୍ଜି ଥାଏ କିମ୍ବା କୌଣସି ରୋଗ ଥାଏ ତେବେ ନିଶ୍ଚିତ ଭାବରେ ଅଙ୍ଗନୱାଡ଼ି କର୍ମୀଙ୍କୁ ଏହା ବିଷୟରେ ଜଣାନ୍ତୁ ଆଶା କରୁଛୁ କି ଆପଣ ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ବୁଝିଛନ୍ତି ଏହିପରି ଆମେ ଅଧିକ ନୂଆ ନୂଆ ସୂଚନା ସହିତ ପୁଣି ଥରେ ଦେଖାଇବା ଧନ୍ୟବାଦ